ଖରାଦିନେ ଆବଡ଼ା ଖବଡ଼ା ରାସ୍ତା, ଆଉ ବର୍ଷାଦିନେ ନାଳ ପାଣି। ଯାତାୟାତରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଏ ରାସ୍ତା ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ବ୍ଲକ ମାଲପଡ଼ା ଗାଁରୁ ଜୁରାବନ୍ଧ ଗାଁକୁ ସଂଯୋଗ କରୁଛି। ଏଠି ରାସ୍ତା ମଝିରେ ରହିଛି ଏକ ଜ୍ୱର, ବର୍ଷା ଦିନେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ପାଣି ଭର୍ତ୍ତି ନାଳରେ ଯାତାୟାତ କରିବାକୁ ପଡ଼ୁଛି। ଏଠି ପୋଲଟିଏ ନିର୍ମାଣ ପାଇଁ ବାରମ୍ବାର ଦାବି ହୋଇଆସୁଛି। ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ଅବଗତ କଲା ପରେ ବି ଫଳ ଶୂନ। ଇନ୍ଦୁମତୀ ପୁଟେଲ, 90 ବର୍ଷ ହେଲା ନା ମୋ ନାତି ପୁତିକେ ପଠାଲେ ମୋକେ ଆଜ୍ଞା ମାନେ ଟ୍ରୋଲ ନେଇ ଦିଅ। ଅସୁବିଧା ହଉଛେ, ଆମେ କେନ୍ତା କର୍ମୁ? ବିରିଜିନି ବାନ୍ଧିଲେ କହ। ବଡ଼ା ଗୁଲଗୁଲା ହେଇଯାଉଛୁଁ, ଭତା ଆଣିଯାଉଛୁଁ, ଚଉଲ ଆଣିଯାଉଛୁଁ, ଯେ ଆମକେ ବିରିଜ ବାନ୍ଧି ଦିଅ ସରକାର ମାନେ। ଆମର ବେଶୀ ଅସୁବିଧା ହଉଛେ, ଆଉ ବିରିଜ ଗୋଟେ ବନିଲେ ବହୁତ ଭଲ ହେତା ବୋଲିକରି ଆମେ ଚାହୁଁଛୁଁ। ବେଶୀ ବର୍ଷ ହେଲା ଟ୍ରାଏ କରୁଛୁଁ ବି, କିନ୍ତୁ ସରକାର ବି ଦେଖବାର ନାହିଁ, ଆଉ ଆମର ଗାଁ ଆଡ଼େ ଧ୍ୟାନ ଦେବାର ବି ନାହିଁ। କିଏ ଡରି ଡରି ନାଳ ପାର ହେଉଛି ତ, ପୁଣି କିଏ ବହୁ କଷ୍ଟରେ ସାଇକେଲ ଟେକି ନେଇ ଯାଉଛି। ଏହି ରାସ୍ତା ଦେଇ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାକୁ ପଡ଼ୁଛି, ରାସନ ପାଇଁ ହେଉ କି ଭତ୍ତା ଟଙ୍କା। ଏହି ନାଳ ଦେଇ ଦୟନୀୟ ସ୍ଥିତିରେ ଯାତାୟାତ କରନ୍ତି ଗ୍ରାମବାସୀ, ଆଉ ବର୍ଷା ଦିନେ ସ୍ଥିତି ଅସମ୍ଭାଳ। ବର୍ଷା ଦିନେ ଆମକେ ଓଲାନବାକେ ଖୁବ ଅସୁବିଧା ହେଉଛେ ଆଜ୍ଞା। ଆମକେ 20-30 କିଲୋମିଟର ହେନ୍ତି ଇନ୍ଦରବାକେ ପଡ଼ୁଛେ ଆମକେ। ବହୁତ ଆମେ ଗୁଲଗୁଲା ହେଉଛୁଁ। ବ୍ରିଜ ଗୁଟେ ଯଦି ହେତା ବେଲେ ଆମକେ ବହୁତ ସୁବିଧା ହେତା ବୋଲୁଛୁଁ, ସରକାରକେ ଆମେ ଜଣୁଛୁ। ରାଜ୍ୟ ସରକାର ଲୋକର ଲାଗି କେତନି କେତେ ଯୋଜନା କରୁଛନ୍, କେନ୍ତା ହିସାବରେ ରୋଡ୍ ରାସ୍ତା ନଦୀ ନାଳକେ ସବୁ ବ୍ରିଜ ବନଉଛନ୍, ହେଲେ ବଙ୍ଗମୁଣ୍ଡା ବ୍ଲକ ଜୁରାବନ୍ଧ ଆର ମାଲପଡ଼ା ମଝିନେ ଥିବା ନଦୀନେ ସେତୁଟେ ନେଇ ହେଇପାରବାର, ଯଦ୍ୱାରା ଇନ ଲୋକମାନେ ବଡ଼ା ଗୁଲଗୁଲା ହେଉଛନ୍। ତେବେ ଦେଖବାର୍ ଲାଗି ବାକି ରହିଲା କେବେ ପ୍ରଶାସନ ବ୍ରିଜକେ ବାନ୍ଧୁଛେ। ପଟାବାଞ୍ଜିନୁ ଭୁବନେଶ୍ୱର ହଂସ, ଅର୍ଗସ ନ୍ୟୁଜ।